ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ପ୍ରେମ ଜୋଜୋ ଚ୍ୟାନେଲକୁ। ଏଇଠି ମୁଁ ଆଜି ବନାଉଛି ରଜ ପାଇଁ ପୋଡ଼ ପିଠା, ଯେଉଁଟାକି କଡ଼େଇରେ ମୁଁ ବନେଇବି। ବହୁତ ସିମ୍ପଲ୍ ୱେରେ ବନେଇବି, ଯେଉଁଥିପାଇଁ ମୁଁ 4 କପ୍ ଅରୁଆ ଚାଉଳ ନେଇଛି। ଭଲ ଭାବରେ ଧୋଇକି ତାକୁ ରାତିରେ ଭିଜେଇ ଦେଇଥିଲି। ଭିଜିଗଲା ପରେ ଭଲ ଭାବରେ ସକାଳେ ତାକୁ ଗ୍ରାଇଣ୍ଡ କରିଦେଲି ଅଳ୍ପ ଟିକେ ପାଣି ଦେଇକି। ତାପରେ ତାକୁ ଗୋଟେ ବାଉଲକୁ ବାହାର କରିଦେଲି। ତ ସେଥିରେ 1 କପ୍ ନଡ଼ିଆ, ନଡ଼ିଆକୁ କୋରି ଦେଇଥିଲି, 1 କପ୍ ଗୁଡ଼, ପାଞ୍ଚ ଛଅଟା ଭଳିଆ ଇଲାଇଚି ଆଉ ଅଳ୍ପ କିସମିସ୍, 2-3 ଚାମଚ ଘିଅ ଆଉ ଗୋଟେ ବାଉଲ ଛେନା, 10ରୁ 15ଟା କି କାଜୁ, ତାକୁ ଛୋଟ ଛୋଟ ଖଣ୍ଡ କରିଦେଇକି ପକାଇଦେଲି। ତାପରେ ତାକୁ ମିକ୍ସ କରିଦେଲି। ସବୁଗୁଡ଼ାକ ଭଲ ଭାବରେ ମିକ୍ସ ହେଇଗଲା ପରେ ସେଥିରେ ଟିକେ ଦେଇଦେଇଛି ଲୁଣ ଆଉ ଟିକେ ବେକିଂ ସୋଡ଼ା। ତାକୁ ବି ତାପରେ ମିକ୍ସ କରିଦେଲି। ତାପରେ କଡ଼େଇରେ ଯେହେତୁ ବନେଇବି, ତ କଡ଼େଇଟା ଭଲ ଭାବରେ ଗରମ କରିଦେଲି। ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ 2-3 ଚାମଚ ଭଳିଆ ଘିଅ ପକାଇଦେଲି। ତାପରେ ସେ ଗୋଳେଇଥିବା ବ୍ୟାଟରକୁ ଢାଳିଦେଲି ଘିଅ ପୁରା ଭଲ ଭାବରେ ଗରମ ହେଇସାରିଲା ପରେ। ତାପରେ ତାକୁ ଡେକୋରେଟ୍ କରିଦେଲି କାଜୁ, କିସମିସ୍ ଆଉ ନଡ଼ିଆ ଦେଇକି ଭଲ ଭାବରେ। ଆଉ ଟିକେ ବେଶୀ ବେଶୀ ବି କାଜୁ, କିସମିସ୍, ନଡ଼ିଆ ଏଗୁଡ଼ାକ ଦେଲେ ବି ବହୁତ ସୁନ୍ଦର ଦେଖାଯିବ, ସହିତ ବହୁତ ସୁନ୍ଦର ବି ଲାଗିବ, ଟେଷ୍ଟ ବି ବଢ଼ିଆ ଆସିବ। ତାପରେ ତାକୁ ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ ପାଖାପାଖି 15ରୁ 20 ମିନିଟ୍ ଭଳିଆ। 15-20 ମିନିଟ୍ ପରେ ଟିକେ ଚେକ୍ କରିଦେବା ଯଦି ହେଇଥିବ, ନହେଲେ ଯଦି ନ ହେଇଥିବ ଆଉ 5 ମିନିଟ୍ ଭଳିଆ ବସେଇଦେଲେ ବି ହେଇଯିବ ଆରାମସେ। ତ ମୋର କିନ୍ତୁ ହେଇଯାଇଥିଲା 20 ମିନିଟ୍ ପାଖାପାଖିରେ। ତ ଏଇଠି ଦେଖନ୍ତୁ, କେତେ ପୁରା ସଫ୍ଟ ଆଉ ବଢ଼ିଆ ଟେଷ୍ଟି ପୋଡ଼ ପିଠା ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ନିହାତି ଲାଇକ୍ କରନ୍ତୁ।